ଡାଉରୀଟା କୌଣସି ସମୟରେ ପୂର୍ବପୁରୁଷ ଟାଇମରେ ଚଳି ଆସୁଛି, ବଟ୍ ସେଟାକୁ ଲିଗାଲ୍ ବୋଲି କେବେ କୁହାଯାଇପାରିବ ନାହିଁ। ହ୍ୟାଲୋ, ହାଏ, ନମସ୍କାର, ମୁଁ ରୋଜାଲିନ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲୋକାଲ 18 ର ଆଉ ଏକ ଅଧ୍ୟାୟରେ। ଅଛନ୍ତି ଆଜି ଓଡ଼ିଶା ହାଇକୋର୍ଟ ଆଡଭୋକେଟ LLB ଗିରିଜା ଶଙ୍କର ନାୟକ। ସ୍ୱାଗତ କରିବା ସରଙ୍କୁ। ଆଜି କି ଆଜି ଆପଣମାନଙ୍କୁ କହିବେ କି କେମିତି ଦାଉରୀ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହେଲାଣି, ମାନେ ଆଜିକାଲି ଝିଅମାନଙ୍କ ପାଇଁ ବି ହଉ କିମ୍ବା କୌଣସି ପରିବାର ହଉ, ସେମାନେ ବହୁତ ସଫର କରନ୍ତି ଯେତେବେଳେ କି ଜଣେ ଜଣଙ୍କୁ ଦାଉରୀ ମାଗେ। ସେଟା ଗୋଟେ ମିନିମମ କନଷ୍ଟାଣ୍ଟ ଏମାଉଣ୍ଟ ନଥାଏ କି ଯୋଉଟାକି ଗୋଟେ ଲୋକ, ସାଧାରଣ ଲୋକ ତାକୁ ପେ କରିପାରିବ। ତ କ'ଣ ଅଛି ଆ ପଛର ରହସ୍ୟ, ଆଉ କ'ଣ ଅଛି ସାମ୍ବିଧାନିକ ଆକ୍ଟ? ତ ଆମେ ଚାଲନ୍ତୁ ସାର୍ଙ୍କୁ ସ୍ୱାଗତ କରିବା। ଆଉ ସାର୍, ଆପଣଙ୍କର କ'ଣ ପଏଣ୍ଟ ଅଫ୍ ଭ୍ୟୁ ଅଛି ଯେ ଆକ୍ଚୁଆଲି ଡାଉରୀ ଗୋଟେ ଲିଗାଲ ନା ଇଲିଗାଲ? ଦେଖନ୍ତୁ, ଡାଉରୀଟା କୌଣସି ସମୟରେ ପୂର୍ବପୁରୁଷ ଟାଇମରେ ଚଳି ଆସୁଛି, ବଟ୍ ସେଟାକୁ ଲିଗାଲ ବୋଲି କେବେ କୁହାଯାଇପାରିବ ନାହିଁ। ଡାଉରୀ ଟୋଟାଲି ଇଲିଗାଲ। ବର୍ତ୍ତମାନ ଡାଉରୀ କଣ୍ଟିନ୍ୟୁଟି କରିଆସୁଛି, ଆଗକୁ ବି ଯାଉଥିବ, ବଟ୍ ତାର ନେମ୍ଟା ସେମାନେ ଚେଞ୍ଜ କରିସାରିଲେଣି। ଡାଉରୀ ବୋଲି କହୁନାହାନ୍ତି, କେତେ କ'ଣ କହୁଛନ୍ତି ବାଟ ଖର୍ଚ୍ଚ, ଆମ ଝିଅ ପାଇଁ ଏମିତି ଗିଫ୍ଟ ଦେଲୁ, ଜ୍ୱାଇଁଙ୍କ ପାଇଁ ଗିଫ୍ଟ ଦେଲୁ, ତ ମିନିଂ ଇଜ୍ ସେମ୍, ବଟ୍ ତାର ଭର୍ସନ୍ ଅଲଗା ହେଇଯାଉଛି, ନେମିଂ ଅଲଗା ହେଇଯାଉଛି। ବଟ୍ ଡାଉରୀ ଇଜ୍ ଇଲିଗାଲ, ଯିଏ ଦେଉଛି ଆଣ୍ଡ ଯିଏ ନେଉଛି। ଜଣେ ସାଧାରଣ ଲୋକ କୁ ଭଣ୍ଡଉଛି ଯେତେବେଳେ ଜଣେ ଦାଉରୀ ମାଗୁଛି, ସେ ତାର ଅଲଗା ଅଲଗା ନେମ୍ ଅଲଗା ୱେରେ ଅଲଗା ନେମ୍ ୟୁଜ୍ କରିକି ସେ ତାଙ୍କୁ ଭଣ୍ଡେଇକି ନେଉଛନ୍ତି। ଆଣ୍ଡ ଝିଅ ଘର ସେତେ ଡରି ଯାଉଛନ୍ତି ବା ପ୍ରଥମେ ଭାବୁଛନ୍ତି, ଯଦି ଆମେ ଏଇ ଜିନିଷଟା ନ ଦେଉଛୁ ଭଲ କ୍ୟାଣ୍ଡିଡେଟ୍ ହାତ ଛଡ଼ା ହେଇଯିବ, ଆମ ଝିଅକୁ ପରେ ଟର୍ଚର୍ କରିବ କି ହଇରାଣ କରିବ, ତ ସେଇ ହିସାବରେ ସେମାନେ କିଛି ଝିଅର ଚଳିବା ପାଇଁ ଖୁସିରେ କିଛି ଜିନିଷ ଦେଉଛନ୍ତି, ଆଉ କିଛି ଜାଗାରେ ସେମାନେ ବାଧ୍ୟତା ସହକାରେ ଦେଉଛନ୍ତି। ସେମାନେ ତାର ଅଲଗା ନେମ୍ ହିସାବରେ ବି ମାଗିଲେ ବି, ଯେମିତି ନର୍ମାଲି ଆମ କଥା ଶସ୍ତା ଦେଉଛନ୍ତି, ବାଟ ଖର୍ଚ୍ଚ ଆମେ ନେଉଛୁ, ଆମର କିଛି ଦରକାର ନାହିଁ, ବାଟ ଖର୍ଚ୍ଚ 5 ଲକ୍ଷ ଦିଅ। ତ ବାଟ ଖର୍ଚ୍ଚ 5 ଲକ୍ଷ କ'ଣ? ତ ସେମାନେ ଅଲ୍ଟରନେଟ୍ ୱେରେ ଡାଉରୀଟାକୁ ମାଗୁଛନ୍ତି। ଆଣ୍ଡ ଆମେ କାଳେ ଭଲ କ୍ୟାଣ୍ଡିଡେଟ୍ ହାତ ଛଡ଼ା ହେଇଯିବ, କିମ୍ବା ମ୍ୟାରେଜ୍ ହେଇପାରିବନି, କିମ୍ବା ମ୍ୟାରେଜ୍ ପରେ ଆମ ଝିଅକୁ ଟର୍ଚର୍ କରିବେ, ତ ଝିଅ ଘର ପକ୍ଷ ତାକୁ ଇଚ୍ଛା ନଥିଲେ ବି ତାଙ୍କୁ ଦେଉଛନ୍ତି। କିନ୍ତୁ ଯାହା ପାଖରେ ଜଣେ ସାଧାରଣ ଲୋକ ପାଖରେ ଯାହା ପାଖରେ ସାମର୍ଥ୍ୟ ଅଛି ସେ ଦେଇଦେଉଛି, କିଛି ଅସୁବିଧା ନାହିଁ। କିନ୍ତୁ ଯାହା ପାଖରେ ସାମର୍ଥ୍ୟ ନାହିଁ ସେ ସେ ଜିନିଷଟାକୁ ଦେଇପାରୁନି, କି ମାନେ ଅପୋଜିଟ୍ ପାର୍ଟିର ଯାହା ବି କଣ୍ଡିସନ ଅଛି ସେ ସେଇ ଅନୁସାରେ ତାକୁ କୌଣସି ଟାଇପ୍ର ମାନେ ହେଲ୍ପ କରିପାରୁନି, ତା ଝିଅକୁ ଯାହା ଦବା କଥା ସେ ଦେଇପାରୁନି। ସେ ଜାଗାରେ ବି ସେମାନେ ବାଧ୍ୟ କରି ଫୋର୍ସଫୁଲ କରିକିନା ସେମାନେ ତାଙ୍କୁ ମାଗୁଛନ୍ତି। ତ ଏଇଟା ଯଦି ବାହାଘର ପୂର୍ବରୁ ହେଲା ଦେନ୍ ଆମେ କ'ଣ କରିବା, ଆଉ ବାହାଘର ପରେ ହେଲେ ଆମେ କ'ଣ କରିବା? ଦେଖନ୍ତୁ, ବାହାଘର ପୂର୍ବରୁ ଯଦି ଆମର ଗୋଟେ ମ୍ୟାରେଜ୍ଟା ସେଟେଲମେଣ୍ଟ ହେଉଛି, ସେମାନେ ମ୍ୟାରେଜ୍ ପୂର୍ବରୁ ଡିସ୍କସନ୍ କରୁଛନ୍ତି ଯେ ତମେ ପୁଅ ଘର କହୁଛନ୍ତି ଝିଅ ଘରକୁ ତମେ କ'ଣ ଦେବ, ଏଇ ୱେରେ ଦେବ ସେଇ ୱେରେ ଡିଫରେଣ୍ଟ ୱେ ହେଲା ତମେ କ'ଣ ଦେଇପାରିବ ସେମାନେ କହୁଛନ୍ତି, ସେତେବେଳେ ଆମେ ଝିଅକୁ ଯେତେ ମ୍ୟାରେଜ୍ ଦେବା ପାଇଁ ଚାହୁଁଛେ ଆମେ ଫିଲ୍ କରିବା ଦରକାର ଯେ ଅପୋଜିଟ୍ ପାର୍ଟିର ମେଣ୍ଟାଲିଟି କେଉଁ ଟାଇପ୍ର ରହୁଛି। ଯେହେତୁ ସୋସାଇଟି ଚଳି ଆସୁଛି ତାକୁ ବେସ୍ କରିକି ସେ ମାଗୁଛି ନା ନା, ତା'ର ଲୋଭ ଶକ୍ତି ବଢ଼ୁଛି। ମନେ କରନ୍ତୁ ଗୋଟେ ଜାଗାରେ ହୁଏ, କହିଥିବେ ଏତେ ବାଟ ଖର୍ଚ୍ଚ ବା ଏନିୱେରେ 2 ଲକ୍ଷ କହିଥିବେ, କିଛି ଦିନ ପରେ ଡିଲେ କରିବେ ଆଣ୍ଡ ତା'ର ଆମାଉଣ୍ଟ ଗୋଟେ ବଢ଼ିଯାଏ, କ୍ୱାଣ୍ଟିଟି ବଢ଼ିଯାଏ, କିଛି ଦିନ ପରେ ଆଉ ଗୋଟେ ଜିନିଷ କହିବେ ଯେ ନା ନାଇଁ ସେଇ ଜିନିଷ ଆମେ କହିବା ପାଇଁ ଭୁଲି ଯାଇଥିଲୁ, ସେ ଆମର ଏଇଆ ଡିସ୍କସନ୍ ହେଲା, ଆଉ ଟିକେ ଅଧିକା ଦେଲେ ଭଲ ହେବ। ତ ସେ ଆମେ ଫିଲ୍ କରିବା ଦରକାର ଯେ ସେଇ ପୋଜିସନ୍ରେ ତାଙ୍କର ଲୋଭ ଅଧିକା ରହୁଛି ଫର୍ ଡାଉରୀ, ଯେଉଁଟା ଇଣ୍ଡାଇରେକ୍ଟଲି ସେମାନେ ଆମଠୁ ଏକ୍ସଟ୍ରାକ୍ଟ କରିବା ପାଇଁ ଚାହୁଁଛନ୍ତି। ତ ଆମ ପାଖରେ ସେତିକି ରାଇଟ୍ ସେତେବେଳେ ଅଛି ଯେ ଆମେ ସେଟାକୁ କୁଇଟ୍ କରିଯିବା, କାରଣ ବର୍ତ୍ତମାନ ଯଦି ଏଇଭଳିଆ ହେଲାଣି ଇନ୍ ଫ୍ୟୁଚର୍ ସେମାନେ ଆହୁରି ଡିମାଣ୍ଡ କରିବେ, ସେତେବେଳେ ଆମେ ଝିଅ ଘର ଟିକେ ସତର୍କ ହେଇଯିବା ଦରକାର, ଆମେ ତାକୁ କୁଇଟ୍ କରିଯିବା ଦରକାର। ଅଦରୱାଇଜ୍ ପରେ ଯାହାର ଏତେ ଲୋଭ ଶକ୍ତି ଆସିଯାଇଛି ମାନେ ଫ୍ୟୁଚର୍ରେ ସେମାନେ ଆହୁରି ଡିମାଣ୍ଡ କରିବେ।
ଯଦି ଆପଣ ମାନେ ବି ଏମିତି କିଛି ସିଚୁଏସନରେ ରହୁଛନ୍ତି କି ଆପଣ ମାନଙ୍କୁ ଫିଲ୍ ହଉଛି ଯେ ଏଇଟା ଆଗକୁ ଗଲେ ଆପଣ ମାନଙ୍କୁ ବହୁତ ପ୍ରୋବ୍ଲେମ ଦବ କି ଆପଣ ମାନଙ୍କଠୁ ଅପୋଜିଟ୍ ପାର୍ଟିର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ସେ ଅଧିକା ଆମାଉଣ୍ଟର ମନି ମାଗୁଛନ୍ତି, ଇନଡାଇରେକ୍ଟଲି ବି ହଉ, ବାଟ ଖର୍ଚ୍ଚ ହଉ ଯେମିତି ସାର୍ କହିଲେ କି ଡାଉରୀ ବି ହଉ, ସେ ବେସିସରେ ଯଦି ଆପଣ ମାନଙ୍କୁ ମାଗୁଛନ୍ତି ଦେନ୍ ଆପଣ ମାନେ ସାବଧାନ ରୁହନ୍ତୁ, ବିକଜ ଏଇଟା ବିଲକୁଲ ବି ଲିଗେଲ ନୁହେଁ, ଏଇଟା ସାମ୍ବିଧାନିକ ରୁଲ୍ସରେ ଯାଉନି, ଏଇଟା କମ୍ପ୍ଲିଟଲି ଇଲିଗାଲ। ତ ଆପଣ ଯଦି ଚାହୁଁଛନ୍ତି କି ଏମିତିଆ ଜିନିଷରୁ ଆପଣ ଚାହିଁଲେ ବି ତାଙ୍କୁ ଆକ୍ୟୁଜ୍ ବି କରିପାରିବେ ଯେ ଏଗୁଡ଼ାକ ସମ୍ବିଧାନରେ ନାହିଁ, ତେଣୁ ଆମେ ତାକୁ ପ୍ରୋସିଡ୍ କରିପାରିବାନି। ତ ସାର୍, ଯେତେବେଳେ କି ଡାଉରୀ ନେଇକିନା ବହୁତ ଜାଗା ମାନେ ଝିଅ ପିଲାମାନଙ୍କୁ ଆବ୍ୟୁଜ୍ କରାଯାଏ, ଟର୍ଚର୍ କରାଯାଏ, ତାଙ୍କ ସାଙ୍ଗରେ ବହୁତ ଖରାପ ଜିନିଷ କରାଯାଏ, ଯେତେବେଳେ କି ତାଙ୍କୁ ମାନେ ଫୋର୍ସ କରାଯାଏ କି ତମେ ଆଇଦର ଆମକୁ ପଇସା ଆଣିକି ଦିଅ ନହେଲେ ଆମେ ତମକୁ ମାରିଦବୁ, ଧମକି ଦିଆଯାଏ ଗୋଟେ ତ ସେତେବେଳେ ସେ ସିଚୁଏସନ୍ ଗୋଟେ ଝିଅ କ'ଣ କରିବା ଦରକାର? ଦେଖନ୍ତୁ, ଗୋଟେ ଝିଅ ସେତେବେଳେ ଯେହେତୁ ମ୍ୟାରେଜ୍ କରିଆସିଛି, ଶାଶୁ ଘରେ ଅଛି, ପୋଲାଇଟଲି ତାକୁ ମ୍ୟାନେଜ୍ କରିବା ଦରକାର। ତା'ର ଅସୁବିଧା ତା ସୁବିଧା ସେ କହିବେ ନା ଏଇ ଜିନିଷ ଆମେ ଦେଇଥିଲୁ, ୱି ଆର୍ ଅନେବୁଲ୍ ଆଣ୍ଡ ଏଇ ଜିନିଷ, ତାକୁ ପ୍ରଥମେ ବୁଝିବାକୁ ଚେଷ୍ଟା କରିବ। କିନ୍ତୁ ଯେଉଁମାନେ ଫୋର୍ସ କରୁଛନ୍ତି, ଡିଫରେଣ୍ଟ ଟାଇପ୍ର ଟର୍ଚର୍ କରୁଛନ୍ତି, ତ ଡାଉରୀକୁ ନେଇକି, ତ ସେ ଆମର ଆଇନର ଆଶ୍ରୟ ନେଇପାରିବେ। ଯଦି ଆଇନର ଆଶ୍ରୟ ନେଇପାରୁଛନ୍ତି, ସେମାନେ କ'ଣ କରିବେ, ସେକ୍ସନ୍ 498A ଡାଉରୀ ସେକ୍ସନ୍ 498A ସେ କେସ୍ ଫାଇଲ୍ କରିପାରିବେ। ସେ କେସ୍ ଫାଇଲ୍ କରୁଛନ୍ତି, କୋର୍ଟ ନୋଟିସ୍ କରିବେ ଅପୋଜିଟ୍ ପାର୍ଟିକୁ। କେସ୍ ଚାଲିଲା ପରେ ଯଦି ପ୍ରୁଭ୍ ହୋଇଗଲା ଡାଉରୀ ସେ ଡିମାଣ୍ଡ କରୁଛନ୍ତି, ଟର୍ଚର୍ କରୁଛନ୍ତି, ଆମେ ଡାଉରୀ ଡିମାଣ୍ଡ କରୁଥିଲେ, ପ୍ରୁଭ୍ ହୋଇଗଲା ଆକ୍ୟୁଜ୍ ପର୍ସନ୍ ଯେ ହଜବ୍ୟାଣ୍ଡ ଅର୍ ଇନ୍ ଲଜ୍ ତାଙ୍କର ପରିବାର ବର୍ଗ, ତ ମିନିମମ୍ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ଅଛି। ତ ଆମେ ସେଥିରେ ସାହସ କରିକି, ଯଦି ଆମେ ସାହସ ସଞ୍ଚୟ କରିକି ତାଙ୍କ ନାଁରେ ଆମେ କେସ୍ କରିବା। ପ୍ରଥମ ତ କହିବିନି ଯେ ଯାଇକି ଆପଣ ଆଗ କୋର୍ଟ କଚେରୀକୁ ଯାଆନ୍ତୁ ବୋଲି, ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବେ। ଯଦି କିଛି ନ ହେଇପାରିଲା, କାରଣ ଆପଣଙ୍କୁ ସେଇ ଜାଗାରେ ରହିବାର ଅଛି ଜୀବନସାରା, ଯଦି ଆପଣ ପ୍ରଥମରୁ କେସ୍ କରିଦେବେ ଆପଣଙ୍କର ଫ୍ୟୁଚର୍ ଲାଇଫ୍ ତ ଠିକ୍ରେ ଚାଲିବନି। କିନ୍ତୁ ଯଦି ଆପଣ ସେଇ ଜିନିଷଟା ବି କୌଣସି ସମୟରେ ବ୍ରେକ୍ ନ କରୁଛନ୍ତି, ତାକୁ ବନ୍ଦ କରିବା ପାଇଁ ବା ସେଥିରୁ ବିରତ ହେବା ପାଇଁ ରହିବା ପାଇଁ, ଯଦି ଫ୍ୟାମିଲି ମେମ୍ବର ମାନେ ଇନ୍ ଲଜ୍ ବା ଆପଣଙ୍କର ଶାଶୁଘର ଲୋକଙ୍କୁ ଯଦି ଆପଣ ବିରତ ନ କରୁଛନ୍ତି, ଇନ୍ ଫ୍ୟୁଚର୍ ସେଟା ଆହୁରି ବଢି ବଢି ଯିବ। ରୋଜାଲିନ ଦାସଙ୍କ ରିପୋର୍ଟ ଲୋକାଲି।